ଆପଣ ଦେଖିପାରୁଥିବେ ମୁଁ ବର୍ତ୍ତମାନ ପୁରୀରେ ଅଛି ଗାଇସ୍। ମୁଁ କେବେ ପୁରୀ ଆସିନଥିଲି, ଏଇଟା ମୋ ଫାର୍ଷ୍ଟ ଟାଇମ୍। ଏବେ ଟାଇମ୍ ହେଇଛି 10ଟା+ ହେଇଛି। ମୁଁ ଭାବୁଥିଲି ଯେ ବୋଧେ ଦର୍ଶନ ହେଇପାରିବନି ଠାକୁରଙ୍କର ବୋଲି, କିନ୍ତୁ ଭାଗ୍ୟ ମୋର ବହୁତ ଭଲ ହେଇଗଲା। ସମସ୍ତେ କହୁଥିଲେ ବନ୍ଦ କରିଦେବେ, କିନ୍ତୁ ଯାହା ହଉ ଠାକୁରଙ୍କ ଦର୍ଶନ ହେଇଗଲା। କୁହନ୍ତି ଠାକୁରଙ୍କ ଡୋରି ବିନା କେବେ ଆମେ ଠାକୁରଙ୍କ ପାଖକୁ ଯାଇପାରିବାନି ବୋଲି, ସେଟା କିନ୍ତୁ ସତ କଥା। ମୁଁ ତ ଆସିଥିଲି ଗୋଟେ ଅଲଗା କାମରେ, ହେଲେ କେମିତି କ'ଣ ଆମର ସଡନ୍ ପ୍ଲାନ୍ ହେଇଗଲା ପୁରୀ ଆମେ ଚାଲି ଆସିଲୁ, ଆମେ ଜାଣିପାରିଲୁ ନାହିଁ। ତ ମୋ ସାଙ୍ଗରେ ସାଗର ବି ଆଇଛି। ଜୟ ଜଗନ୍ନାଥ। ओके गाइस, एटा ही ठाकुरों को लीला। तूने दारा जो प्रीत का डोरा, मनवा बैरी रहाना ये मोरा।